ଗୋଟିଏ ପଏଣ୍ଟ ଦଶକୁ ବୃଦ୍ଧି ପାଇଛି କୋଟାବିଡ଼ି ଦଳର ପଏଣ୍ଟ ସଂଖ୍ୟା ସୁଜା ମାଝୁ 27 ପୁଣି ଗୋଟେ ପଏଣ୍ଟ 11କୁ ବୃଦ୍ଧି ପାଇଛି କଟାବଡ଼ି ଦଳର ପଏଣ୍ଟ ସଂଖ୍ୟା କଟାବଡ଼ି 11 ସୁଜା ମାଝୁ 27 ସିଙ୍ଗଲ ସାଇଡ୍ରେ ପରିବର୍ତ୍ତନ କୋଟାବଡ଼ି 27 ସରି ସୁଜା ମାଝୁ 27 କୋଟାବଡ଼ି 11 ଇତିମଧ୍ୟରେ 10 ମିନିଟର ନର୍ମାଲ ଖେଳ ସମାପ୍ତ ହୋଇଯାଇଛି ପୁଣି ଏକ ପଏଣ୍ଟ 28କୁ ବୃଦ୍ଧି ପାଇଛି 28 ସୁଜା ମାଝୁ 11 କଟାବାଡ଼ି ସାଇଡ୍ରେ ପରିବର୍ତ୍ତନ କଟାବାଡ଼ି 11 ସୁଜା ମାଝୁ 28
Punor va a meter point. Tirisi. Sudamaju. Egaro. Cotabadi. Cotabriacaro, Sudamaju Tirisi. Good point. Barco Brutipachi, Cotavali Dolor Point Sankhya. Barco Tirisi. Agude point. Netarongo dara lagatar 2 mistake. Time out. Sudamaju.